ରାଜ୍ୟ ଦେଢ଼କୁଦ କଟକ ଦଳଗତ ବିଜେତା, 22 ନୂଆ ମିଟ୍ ରେକର୍ଡ। 3 ଦିନ ଧରି ଚାଲିଥିବା 70ତମ ରାଜ୍ୟ ଦେଢ଼କୁଦ ପ୍ରତିଯୋଗିତା ଶୁକ୍ରବାର କଳିଙ୍ଗ ଷ୍ଟାଡିୟମରେ ଉଦଯାପିତ ହୋଇଛି। ଏହି ପ୍ରତିଯୋଗିତାରେ କଟକ ମେଟ୍ 312 ପଏଣ୍ଟ ପାଇଁ ଦଳଗତ ବିଜେତା ହେଇଥିଲା ବେଳେ ସୁନ୍ଦରଗଡ଼ 200 ପଏଣ୍ଟ ସହ ଉପବିଜେତା ହେଇଛି। ଭୁବନେଶ୍ୱର, 3 ଦିନ ଧରି ଚାଲିଥିବା 70ତମ ରାଜ୍ୟ ଦେଢ଼କୁଦ ପ୍ରତିଯୋଗିତା ଶୁକ୍ରବାର କଳିଙ୍ଗ ଷ୍ଟାଡିୟମରେ ଉଦଯାପିତ ହେଇଛି। ଏହି ପ୍ରତିଯୋଗିତାରେ କଟକ ମେଟ୍ 312 ପଏଣ୍ଟ ପାଇଁ ଦଳଗତ ବିଜେତା ହେଇଥିଲା ବେଳେ ସୁନ୍ଦରଗଡ଼ 200 ପଏଣ୍ଟ ସହ ଉପବିଜେତା ହେଇଛି। ସୂତାକଟାଳି ବୁଣାକାରଙ୍କ ମଜୁରୀ ବୃଦ୍ଧି, ଅକ୍ଟୋବର 2ରୁ ମିଳିବ ବର୍ଦ୍ଧିତ ମଜୁରୀ। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2ରୁ କାର୍ଯ୍ୟକାରୀ ହେବ। ଏହି ଅବସରରେ ଆସମାବତୀ ନଦୀ କୂଳରେ ସ୍ଥାପିତ 26 ଫୁଟ ଲମ୍ବ ଏବଂ 13 ଫୁଟ ଚଉଡ଼ା ଷ୍ଟେନଲେସ୍ ଷ୍ଟିଲ୍ ସ୍ମାରକ ଚରଖା ମଧ୍ୟ ଅନାବରଣ କରାଯାଇଛି। 22ରୁ ଉପକୂଳରେ ବଢ଼ିବ ବର୍ଷା। ଆସନ୍ତା 21 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ଘନୀଭୂତ ହେଇ 23 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ।